ପୁରାପୁରି ଭାବେ 550 ଦିନ ଯେତେବେଳେ ଭାଷା ଆନ୍ଦୋଳନର କଳାପତାକା ଅଭିଯାନ ଆସି ପହଞ୍ଚିଲାଣି, ଯେତେବେଳେ ସାରା ରାଜ୍ୟରେ କଳାପତାକା ଅଭିଯାନ ଆରମ୍ଭ ହେଲାଣି, ସେତିକି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ିବା ପାଇଁକା ଆତାପି ବାତାପି ହେଇ ସମସ୍ତେ ଲାଗିଛନ୍ତି। ବୈଷ୍ଣବ ପରିଡ଼ା ନିଜେ ସେ ମନ୍ତ୍ରିସ୍ତର କମିଟିରେ ଥିଲେ, ଯୋଉଥିରେ କି ଆମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଗୋଟେ ନିୟମାବଳୀ ଲେଖିକି ଦେଇଥିଲେ। ସେ ନିୟମାବଳୀ ଏବେ ବି ସୁଦ୍ଧା ଆପଣଙ୍କର ଓଡ଼ିଶା ଓଡ଼ିଆ.ଗଭ୍.ଇନ୍ରେ ଅଛି। ସେଥିରେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ଆଇନ ଟଙ୍କାର 10,000 ଟଙ୍କା ଜୋରିମାନା ଏବଂ ତା ତନ୍ମଧ୍ୟରେ ଅଛି ଯେ ଗୋଟିଏ ଜୁଡିସିଆରୀ କମିଟି, ଅତି କମରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ର୍ୟାଙ୍କର ଲୋକ ରହିବେ, ସେ କମିଶନ ଗୋଟେ ଗଠନ କରାଯିବ। ସଂକ୍ଷେପରେ ଆମ ଏଇ ଦୁଇ ଏଇ ଦୁଇଟାକୁ କଥା ନେଇକିରି ବୈଷ୍ଣବ ବାବୁ କଣ କରୁଛନ୍ତି ଯେ ଭାଷା କମିଶନ ଗଠନ ହଉ, ଏ କଥା ସେ କଥା ହଉ, ଆଇନ ଅମାନ୍ୟ ଆନ୍ଦୋଳନ ହଉ। ଏ ଆଇନ ଅମାନ୍ୟ ଆନ୍ଦୋଳନ କଣ ପାଇଁକା, ଯେତେବେଳେ ଆଇନର ପରିଧି ଭିତରେ 144 ଧାରା ପରେ ଚାରି ଜଣ କଲେ 4 କୋଟି ଲୋକଙ୍କର ପ୍ରତିନିଧି ଭାବରେ କଳା ପତାକା ଧରି ଯାଉଛନ୍ତି, ସେତେବେଳେ ଆଇନ ସଂକ୍ଷେପରେ ଅମାନ୍ୟ ଆପଣଙ୍କର ଆନ୍ଦୋଳନ କରି ବିଭିନ୍ନ ଜାଗାରେ ଗୋଟେ ଗୋଟେ ବାତାବରଣ ସୃଷ୍ଟି କରିବା ଆବଶ୍ୟକତା କଣ ଅଛି? ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶେଷ ପ୍ରତିକ୍ରିୟା ଚାହିଁବେ। ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ସେ ଆମ ଓଡ଼ିଶା କଥା ଦେଖିଲେ, ଯଦି ଓଡ଼ିଆ ଜାଣି ନାହାନ୍ତି, ଜାଣିବା କଣ ନିହାତି ଦରକାର? ଯଦି ଭାଷା ଆଇନକୁ ଲାଗୁ କରିବାକୁ ଜଣେ ଚାହୁଁଥିବ, ଅନ୍ତରରୁ ଚାହୁଁଥିବ, ଭାଷାକୁ ଭଲ ପାଉଥିବ, ଶୁଣ। ସିଏ ଓଡ଼ିଆ ଜାଣିବା ନିହାତି ଦରକାର? ଶେଷ ଶୁଣନ୍ତୁ। ପ୍ରତିକ୍ରିୟା ନାଇଁ, ସଂକ୍ଷେପରେ ଏ ଚାହିଁବେ। କଥା ହଉଛି, ଶୁଣନ୍ତୁ, ଏ ଯୋଉ ମୁଁ କେତେ ବର୍ଷ ଧରି କଣ କଳା ପତାକା ଧରିଛି, ଆଇନ ଅମାନ୍ୟ କରିନାହିଁ। ଆଇନ ଅମାନ୍ୟ କରିବାକୁ ଡରିବ କାହିଁକି? ଯୋଉ ସରକାର ଆଇନ କରିକି, ଆଇନ କରିଛନ୍ତି ଓଡ଼ିଆରେ ହବା ପାଇଁ, କାହିଁକି ଆଜି ସେ ଓଡ଼ିଆରେ ହଉନି, ଇଂରେଜୀରେ ହଉଛି? ତେଣୁ ସରକାର ନିଜେ ଆଇନକୁ ଭଙ୍ଗ କରୁଛନ୍ତି। ସରକାର ଆଇନ କି ଆମେ ଗାନ୍ଧିଆନ ବାଟରେ ଆମେ ଲକ୍ଷେ ପୋଷ୍ଟ କାର୍ଡରୁ ଆଣି ଆଣିକି ପହଞ୍ଚେଇଲୁଣି ସାରା ଆଜ୍ଞା, ରାଜ୍ୟରେ। 58 ସେଇଟା ଖଣ୍ଡ। ଆପଣଙ୍କ ଆଜ୍ଞା, 58 ଖଣ୍ଡ ଲକ୍ଷେ ଶୁଣନ୍ତୁ। ନୁହଁ, ଆଜ୍ଞା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଅଫିସ ସେଠି ଦେଇଛି ଆମକୁ। ଆରେ ଶୁଣ, ସେ 58 ଖଣ୍ଡ ମୁଖ୍ୟମନ୍ତ୍ରୀ ଚିଠି। ଅଫିସ ଦେବେ। ମିଛ କଥା କୁହନ୍ତୁ। ଶୁଣନ୍ତୁ, ମିଛ ଶୁଣନ୍ତୁ। କଥା, ମିଛ ଆରେ କଥା କୁହ। ଏ 58 ଖଣ୍ଡ ଚିଠି, ଆରେ ଆଜ୍ଞା। ଶୁଣ, ଏ 58 ଖଣ୍ଡ ଆରେ ଚିଠି ନାଇଁ ମୁଖ୍ୟମନ୍ତ୍ରୀ ନାଇଁ ନାଇଁ, ସେ କଥା ପାଇଁ ମୁଁ ଏଠି ଆସିନାହିଁ ନାଇଁ, ଯୁକ୍ତି ଆଇନ କରିବାକୁ। ଅମାନ୍ୟଟା ମୁଁ ଆସିଛି। ଶୁଣନ୍ତୁ, ଠିକ ଅଛି, ଶ୍ରୀଯୁକ୍ତ- ଭାଷା ଆନ୍ଦୋଳନ ଯୋଉ ଦୁଇଟି ଗୋଟିଏ ଦାବି ଅଛି, ଆଇନରେ ଦଣ୍ଡ ଶୁଣନ୍ତୁ, କଣ ଆରେ ଆପଣ ବକ୍ତବ୍ୟ ଦେଇ ସାରିଲେଣି, ମୋ ବକ୍ତବ୍ୟ ଦିଅନ୍ତୁ। ସମର୍ଥନ କରନ୍ତୁ ଆପଣ। ଶୁଣନ୍ତୁ, ଆପଣ ନାଇଁ, କହିସାରିଲେଣି, ମୋ ବକ୍ତବ୍ୟ ମୁଁ କୁହନ୍ତୁ, ଦେବି। କୁହନ୍ତୁ, ଆପଣ କାହିଁ ଡିଷ୍ଟର୍ବ କରୁଛନ୍ତି? କୁହନ୍ତୁ। କଥା ହଉଛି, ଗୋଟେ 5 ବର୍ଷ ଧରି ଆନ୍ଦୋଳନ ଚାଲିଛି ସାରା ରାଜ୍ୟରେ। ଆଜି 1,25,000 ହଉଛନ୍ତି ଏଇ ଭାଷା ସୁରକ୍ଷା ସମ୍ମିଳନୀର ସଦସ୍ୟ। ଆଜି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କେବଳ ଭୁବନେଶ୍ୱରରେ ନୁହେଁ। ଆଇନକୁ ଡରିକି ଆମେ ଚାରିଟା ପତାକା ଧରୁନୁ, ଆମେ ଆଇନକୁ ଭଙ୍ଗ କରୁଛୁ ଏବଂ ସରକାରକୁ ଆଜି ଦାବି କରୁଛୁ, ପ୍ରେସର ଏହା ଦଉଛୁ ହଉଛି ରାଜନୀତି। ଯେ ଦେଖାର ଏ ଶୁଣ, ହଉଛି ରାଜନୀତି। ଦ୍ୱିତୀୟ ଦ୍ୱିତୀୟ ଏ କଥା ହଉଛି ହଉଛି ରାଜନୀତି। ଦ୍ୱିତୀୟ କଥା ହଉଛି ଆମ ପାଖରେ ସମୟ ଆମେ କମ ଅଛି। ଶୁଣନ୍ତୁ, ଯୋଉ କୋଉ ଦିନ ଆରେ କହିଲେ ରୁହ, କହିବାକୁ ଦିଅ। ସଂବିଧାନ ହଉ। କହିବାକୁ ଦିଅ। କୋଉଠି କହିଲେ? ଶୁଣ, ଭାବେ, ଶ୍ରୀଯୁକ୍ତ ପରିଡ଼ା, କହିବାକୁ ପରିଡ଼ା। ଦିଅ। ନା, ଆପଣ ଆପଣ ଛୁଆ ଲୋକ, ଆପଣ କଥା କୁହନ୍ତୁ ନାହିଁ।